ଓଡ଼ିଶାର ଅର୍ଥନୀତି ଯଦି ଆଜି ସୁଦୃଢ଼ ହୋଇଥାଏ, ଲକ୍ଷ ଲକ୍ଷ ଲୋକଙ୍କୁ ସବୁଠୁ ଅଧିକା ସେଲ୍ଟର ଦେଇଛି ଦକ୍ଷିଣ ଭାରତର ଲୋକ। ଅପରାଜିତା ମ୍ୟାଡାମଙ୍କର ଯୋଉ ବାରମ୍ବାର ଦକ୍ଷିଣ ଭାରତୀୟ ମାନଙ୍କ ଉପରେ ଯୋଉ ଆକ୍ରମଣ, ସେଥିପାଇଁ ବର୍ତ୍ତମାନ ଦକ୍ଷିଣ ଭାରତର ଲୋକ ଇଏ ଚିନ୍ତା କଲେଣି କି ଓଡ଼ିଶା ରାଜ୍ୟ ଲୋକ ତାଙ୍କୁ କାମରୁ ବାହାର କର। ତୃତୀୟ ଅଭିଯୋଗ ମ୍ୟାଡାମ କହିଲେ ଦକ୍ଷିଣ ଭାରତୀୟ ଅଫିସର ମାନେ ଓଡ଼ିଶାରେ ରାଜ କରୁଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାରେ ମଧ୍ୟ ଅନେକ ଅଫିସର ଯେଉଁମାନେ ଦକ୍ଷିଣ ଭାରତରେ ବହୁତ ଭଲ ଭଲ ପୋଜିସନରେ ଅବସ୍ଥାପିତ। ମ୍ୟାଡାମଙ୍କର ଏ ଷ୍ଟେଟମେଣ୍ଟ ପାଇଁ ମୁଁ ଯେଉଁ କମ୍ପାନୀରେ କାମ କରୁଥିଲି ସେମାନେ ମଧ୍ୟ ଟର୍ମିନେଟ୍ କରିଛନ୍ତି। ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ବାଙ୍ଗାଲୋରରେ ସେମାନେ ମୋ ୱାର୍କ ଅର୍ଡର ଟର୍ମିନେଟ୍ କରି ମୋତେ ବିଦା କରିଦେଇଛନ୍ତି। ଆମେ ସମସ୍ତେ ଆସିକରି ଅପରାଜିତା ମ୍ୟାଡାମଙ୍କ ଦ୍ୱାରା ବସିବୁ କି ଆମକୁ ଆପଣମାନେ ଚାକିରି ଦିଅନ୍ତୁ, ନହେଲେ ଆମକୁ କେମିତି ଖାଇବା ପିଇବାର ବ୍ୟବସ୍ଥା କରନ୍ତୁ। ଉଚିତ ନୁହେଁ ସେମାନେ ଧୀରେ ଧୀରେ, ଯେହେତୁ ମୁଁ ଯୋଉ ଦଶା ଆଜି ମୁଁ ଭୋଗିଲି, କାଲି ଆମ ଲକ୍ଷ ଲକ୍ଷ ଓଡ଼ିଶାର ଭାଇ ନ ଭୋଗିବେ ବୋଲି କଣ ମାନେ ଅଛି? ଆଉ ତ ରିଜନାଲ ଫିଲିଂ କୋଉଠି ନାହିଁ, କିନ୍ତୁ ଅପରାଜିତା ମ୍ୟାଡାମଙ୍କର ଯୋଉ ବାରମ୍ବାର ଦକ୍ଷିଣ ଭାରତୀୟ ମାନଙ୍କ ଉପରେ ଯୋଉ ଆକ୍ରମଣ, ସେଥିପାଇଁ ବର୍ତ୍ତମାନ ଦକ୍ଷିଣ ଭାରତର ଲୋକ ଇଏ ଚିନ୍ତା କଲେଣି କି ଓଡ଼ିଶା ରାଜ୍ୟ ଲୋକ ତାଙ୍କୁ କାମରୁ ବାହାର କର। ଓଡ଼ିଶା ଚିନ୍ତା କଲେ, ଓଡ଼ିଶାର ଅର୍ଥନୀତି ଯଦି ଆଜି ସୁଦୃଢ଼ ହୋଇଥାଏ, ଲକ୍ଷ ଲକ୍ଷ ଲୋକଙ୍କୁ ସବୁଠୁ ଅଧିକା ସେଲ୍ଟର ଦେଇଛି ଦକ୍ଷିଣ ଭାରତର ଲୋକ। ଦକ୍ଷିଣ ଭାରତର କମ୍ପାନୀରେ ଆମେ ଯୋଉ କାମ କରୁଛୁ, ତା ଦ୍ୱାରା ପଇସା ଆଣିବା ଦ୍ୱାରା ଆମ ରାଜ୍ୟ ସମୃଦ୍ଧ ହଉଛି, ଆମେ ସମୃଦ୍ଧ ହଉଛେ। ସଂଖ୍ୟା କମ ହଟେଇବା ଦରକାର ନା? ସଂଖ୍ୟା କମ ଯେତିକି ମାତ୍ରାରେ ଦକ୍ଷିଣ ଭାରତରେ, ନା ନା ମୁଁ ବିଲକୁଲ ଅଧା କଥା କହୁନି, ଆପଣଙ୍କୁ ମୁଁ ନିମନ୍ତ୍ରଣ କଲି। ଦକ୍ଷିଣ ଭାରତ ସବୁଠୁ ସମୃଦ୍ଧଶୀଳ, ସେମାନେ କୌଣସି ରାଜ୍ୟକୁ ନଗଲେ ମଧ୍ୟ ଚଳିପାରିବେ, କିନ୍ତୁ ଆମର ଯାହା ଅର୍ଥନୈତିକ ପରିସ୍ଥିତି ଥିଲା ଆଜି କି ବାର ତେର ବର୍ଷ ପୂର୍ବରୁ, ନିଶ୍ଚିନ୍ତ ଏମ୍ପି ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟ, କୁଆଡୁ ଏତେ ପୋଷ୍ଟିଂ ଆସିବ ଲୋକ ବାହାରକୁ କାହିଁକି ଯାଆନ୍ତି? ଆଜ୍ଞା, ବାହାରକୁ କେବଳ ଆପଣ ଯାହା କହୁଛନ୍ତି ପାସ୍ କରୁଛନ୍ତି, ତାଙ୍କୁ ବାଙ୍ଗାଲୋର ହାଇଦ୍ରାବାଦ ଛଡା କେବଳ ଭୁବନେଶ୍ୱରରେ ଆଡଜଷ୍ଟ କରିହେବ? ଇଜ୍ ଇଟ୍ ପସିବଲ୍? ଶୁଣନ୍ତୁ, ଆପଣ ଯୋଉ କଥା କହିଲେ, ଦକ୍ଷିଣ ଭାରତର ଲୋକଙ୍କୁ କହି ରଖୁଛି, ଯୋଉ ପିଲାମାନେ କମ୍ପ୍ୟୁଟର ସାଇନ୍ସ ପାସ୍ କରୁଛନ୍ତି ସେମାନଙ୍କର ଲକ୍ଷ୍ୟ ରହୁଛି ସେମାନେ ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୋର, ସ୍ପେଶାଲି ଯୋଉଗୁଡ଼ାକ ଆଇଟି ସିଟି, ସେଠି ସେମାନେ ଜବ୍ କରିବେ। ଏତେ ମାତ୍ରାରେ ପିଲାଙ୍କୁ ଓଡ଼ିଶାରେ ଆକୋମୋଡେଟ୍ କରିବା ଆଜିର ତାରିଖରେ ସମ୍ଭବ ନୁହଁ। କଣ କରିବେ ତାହେଲେ ବାହାରି କରିଦେଲେ ଯଦି ଚାକିରିରୁ, ଆପଣ କଣ କରିବେ? କେବଳ ମୁଁ ନୁହେଁ, ମୋ ଭଳି ଯେଉଁ ଲୋକମାନେ ଓଡ଼ିଶାର ସେଭଳି ପରିସ୍ଥିତିର ସମ୍ମୁଖୀନ ହେବେ, ଆମେ ସମସ୍ତେ ଆସିକରି ଅପରାଜିତା ମ୍ୟାଡାମଙ୍କ ଦ୍ୱାରା ବସିବୁ କି ଆମକୁ ଆପଣମାନେ ଚାକିରି ଦିଅନ୍ତୁ, ନହେଲେ ଆମକୁ କେମିତି ଖାଇବା ପିଇବାର ବ୍ୟବସ୍ଥା କରନ୍ତୁ। ଏଭଳି ରିଜନାଲ ଫିଲିଂ ବର୍ତ୍ତମାନ ଦେଶ ଦୁନିଆ ବହୁତ ଓପନ ହେଇଗଲାଣି। ଅନେକ ଓଡ଼ିଶାର ଲୋକ, ଜଣେ କଲର କଣ୍ଟ୍ରାକ୍ଟର ମୋର ନିଜର ଲୋକ, ସେ ଗୋଟେ କାମ କରି ତାର ଏଠୁ କିଛି ଲେବର ନେଇକି କଲର କଣ୍ଟ୍ରାକ୍ଟର କାମ କରୁଥିଲା, ସେ ମଧ୍ୟ ସେମ୍ ଦଶା ଭୋଗିଛି। ତାକୁ ବର୍ତ୍ତମାନ କାମ କିଛି ନାହିଁ, ସେ ଷ୍ଟାଫ ମାନଙ୍କୁ କେମିତି ପେମେଣ୍ଟ କରିବ ସେ ବ୍ୟବସ୍ଥା ମଧ୍ୟ ନାହିଁ କଲର କଣ୍ଟ୍ରାକ୍ଟର, କାହିଁକିନା ଜେନେରାଲି କଣ୍ଟ୍ରାକ୍ଟର ମାନେ ନିଜର ପିଲାମାନଙ୍କୁ ନେଇ ସେଠି କାମ କରନ୍ତି। ବାକି ରହିଲା ଆଇଟି ସେକ୍ଟର, ଆଇଟି ସେକ୍ଟର ମଧ୍ୟ ସେମ୍ ପ୍ରୋବ୍ଲେମ ଆସିପାରେ। ନାଇଁ, ବିଲକୁଲ ନାହିଁ, କମ୍ପାନୀ ଏକଦମ ବହୁତ ଭଲ।